ବିଲେଇ ଯଦି ନଇଲା କଣ ହବ? କଥା ସରିଲା ଆଉ। ବିଲେଇ ନଇଲେ ତମେ ଜାଣିବ ଏ କାର୍ଯ୍ୟ ହାସଲ ନ କଲା ଯାକ ଛାଡିବନି। ମଧୁବର୍ଣ୍ଣ ବୋଧ ଉପରେ ଦେଖୁନାହାନ୍ତି ବିଲେଇ ଚିହ୍ନ ଅଛି। ବିଲେଇ ଫଟୋ କାହିଁକି ଅଛି? କାହିଁ ରଖିଲେ? ଅନ୍ୟ ଫଟୋଟେ ତ ରଖି ପାରିଥାନ୍ତେ। ହଁ। ମଧୁବାବୁ ରଖିବାର କାରଣ କଣ? କହିଲେ ବିଲେଇଠି କିଛି ନୀତି ଶିକ୍ଷା ଅଛି। ଜଣେ ତ ପାଠ ପଢୁଆ ପିଲା ପାଇଁ ହଁ। ବିଲେଇଠୁ କିଛି ଶିଖିବା ଦରକାର। ବିଲେଇ ଯଦି ଛପିକି ବସିଛି ହଁ। ପିଠି ପଟୁ ଦୀପାହାରେ ବାଡେଇବେଣି ହଁ। ତା କାର୍ଯ୍ୟ ହାସଲ ନ କଲା ପର୍ଯ୍ୟନ୍ତ ସେ ଯିବନି। ଉଠିବନି ସେ ତ। ଟାକିଛି ଏଇଠି ମାଲ ଅଛି ମାନେ ହଁ। ଧରିବି ଯିବି। ହଁ। ମଧୁବାବୁ କହିଲେ ରେ ଶିକ୍ଷିତ ଛୁଆ ଏ। ଏ ଯୁଗତର ଯେତେ ପାଠକ ଅଛ ହଁ। କହିଲେ ଯିଏ ବିଲେଇ କି ଦେଖିବ ହଁ। ପାଠ ପଢା କଣ ସିଏ ଜାଣିବ। ଜାଣିବ। ବିଲେଇର ଯେମିତି ଏକାଗ୍ରତା ଅଛି ହଁ। କାର୍ଯ୍ୟ ହାସଲ ନ କଲେ ମୂଷା ନ ଧରିଲା ପର୍ଯ୍ୟନ୍ତ ବାଡେଇଲେ ବି ଯିବନି। ହଁ। ଯିଏ ପାଠ ପଢୁଆ ଛୁଆ ହଁ। ତାର ଯଦି ଏକାଗ୍ରତା ନ ରହିବ ତାହେଲେ ସେ ପାଠ ପଢିବ କେମିତି? ପାଠ ହବନି। ଆଜିର ପିଲା ପାଠ ପଢିବା ଏକାଗ୍ରତା ଅଛି, ଏକାଗ୍ରତା ମୋବାଇଲରେ। ମୋବାଇଲରେ। ସ୍କୁଲରୁ ଆସିଲେ ହଁ। ବ୍ୟାଗ ଫୋପାଡ଼ିଲେ ହଁ। ଧରି